ସିଲେଇର ଲମ୍ବାକୁ ବ୍ୟବସ୍ଥିତ କରିବା ଆପଣଙ୍କୁ ବୋଧହୁଏ ବିଶ୍ୱାସ ହେଉନଥିବେ କି ଆପଣ ଯେଉଁ ପ୍ରକାର କପଡ଼ା ପିନ୍ଧୁଛନ୍ତି ତାହାର ସିଲେଇ ପାଇଁ ବିଭିନ୍ନ ସିଲେଇର ଲମ୍ବା ବ୍ୟବହାର ହୋଇଥିବ ଏହା ଆବଶ୍ୟକ ଅଟେ କି ଆପଣ କପଡ଼ା ସିଲେଇ କଲାବେଳେ ସିଲେଇର ଲମ୍ବାକୁ ସ୍ଥିର କରନ୍ତୁ କପଡ଼ାକୁ ସିଲେଇ ସମୟରେ ସେହି ସିଲେଇର ଲମ୍ବା ମୁଖ୍ୟ ଭାବରେ ନେବା ଉଚିତ ଉଦ୍ଦେଶ୍ୟ ଏହି ପାଠର ଶେଷରେ ଆପଣ ଜାଣିବାକୁ ପାଇବେ ଏକ କପଡ଼ା ଅନୁସାରେ ଠିକ୍ ସିଲେଇର ଲମ୍ବା ଚିହ୍ନିବା ଏବଂ ବ୍ୟବହାର କରିବା ଦୁଇ ବିଶେଷ ବ୍ୟବସ୍ଥା ଯେତେବେଳେ ଜଣେ କେବେ କେଉଁ ସିଲେଇରେ କରିବ ସାଧାରଣ ଭାବେ ହାଲୁକା କପଡ଼ା ପାଇଁ ଛୋଟ ସିଲେଇ ଆବଶ୍ୟକ ହୁଏ ପ୍ରଥମେ ଦୁଇ ଦଶମିକ ପାଞ୍ଚ ସେଣ୍ଟିମିଟର ମାପି ଏବଂ ପରେ ସିଲେଇର ଲମ୍ବାକୁ ଗଣନା କରିବା ଆପଣ ଛୋଟ ସିଲେଇକୁ ଚିହ୍ନିପାରିବେ ଯଦି ଯୋଡ଼ ହୋଇଥିବା କପଡ଼ାରେ ଦୁଇ ଦଶମିକ ପାଞ୍ଚ ସେଣ୍ଟିମିଟର ଲମ୍ବାରେ ଷୋହଳରୁ କୋଡ଼ିଏଟି ସିଲାଇ ପଡ଼ିଥାଏ ତାହାକୁ ଛୋଟ ସିଲେଇ କହିବା ସାଧାରଣ ଭାବେ ମଧ୍ୟମ ଓଜନର କପଡ଼ା ପାଇଁ ମଧ୍ୟମ ସିଲେଇର ଆବଶ୍ୟକ ହୋଇଥାଏ ପ୍ରଥମେ ଦୁଇ ଦଶମିକ ପାଞ୍ଚ ସେଣ୍ଟିମିଟର ମାପି ଏବଂ ପରେ ସିଲେଇର ଲମ୍ବାକୁ ଗଣନା କରିବା ଆପଣ ମଧ୍ୟମ ସିଲେଇକୁ ଚିହ୍ନିପାରିବେ ଯଦି ଯୋଡ଼ାଯାଇଥିବା କପଡ଼ାରେ ଦୁଇ ଦଶମିକ ପାଞ୍ଚ ସେଣ୍ଟିମିଟର ଲମ୍ବାରେ ବାରଟି ସିଲେଇ ପଡ଼ିଥାଏ ତାହାକୁ ମଧ୍ୟମ ସିଲେଇ କହିବା ଏହି ଭାବରେ ସାଧାରଣତଃ ଭାରି ଓଜନ କପଡ଼ା ପାଇଁ ଲମ୍ବା ସିଲେଇର ଆବଶ୍ୟକ ପଡ଼େ ପ୍ରଥମେ ଦୁଇ ଦଶମିକ ପାଞ୍ଚ ସେଣ୍ଟିମିଟର ମାପି ଏବଂ ପରେ ସିଲେଇର ଲମ୍ବାକୁ ଗଣନା କରିବା ଆପଣ ଲମ୍ବା ସିଲେଇକୁ ଚିହ୍ନିପାରିବେ ଯଦି ଯୋଡ଼ା ଯାଇଥିବା କପଡ଼ାରେ ଦୁଇ ଦଶମିକ ପାଞ୍ଚ ସେଣ୍ଟିମିଟର ଲମ୍ବାରେ ଆଠରୁ ଦଶଟି ସିଲେଇ ପଡ଼ିଥାଏ ତାହାକୁ ଲମ୍ବା ସିଲେଇ କହିବା ତଥାପି ଯଦି ଏହା ମେସିନ୍ ବାଷ୍ଟିଂ ଏବଂ ମେସିନ୍ ବାନ୍ଧିବା ଅଟେ ଆପଣଙ୍କୁ ତେବେ ଅଧିକ ଲମ୍ବା ସିଲେଇ କରିବା ଉଚିତ ଏହାକୁ ସଠିକ୍ ଜାଣିବା ପାଇଁ ଆପଣ ଦୁଇ ଦଶମିକ ପାଞ୍ଚ ସେଣ୍ଟିମିଟରର ଏକ ଲମ୍ବା ସିଲେଇ କରିବାକୁ ପାଇଲେ ଓ ଆପଣ ସିଲେଇ କଲେ ଏବଂ ତାପରେ ଗଣନା କରି ଜାଣିବା ଯେ ସିଲେଇର ଗଣକ ଛଅରୁ ଆଠ ମଧ୍ୟରେ ରହିଛି ବର୍ତ୍ତମାନ ଆମେ ଆସନ୍ତୁ ଦେଖିବା କି କିପରି କପଡ଼ା ଶେଷଭାଗ ଏବଂ ଧାଡ଼ୁକୁ କେଉଁ ପ୍ରକାର ସିଲେଇ କରିବା କପଡ଼ାର ଶେଷ ଭାଗ ପାଇଁ ଆପଣ ଛୋଟ ସିଲେଇର ଲମ୍ବାକୁ ସ୍ଥିର କରିବା ଉଚିତ କାରଣ କପଡ଼ାର ଶେଷ ଭାଗକୁ ଭିଡ଼ି ସିଲେଇ କରିବାର ଅଛି ଧଡ଼ି ସିଲେଇ ପାଇଁ ଆପଣ ଲମ୍ବା ସିଲେଇ କରିପାରିବେ ଲମ୍ବା ସିଲେଇ ଦେଖିବାକୁ ସୁନ୍ଦର କିନ୍ତୁ ଛୋଟ ସିଲେଇଟାରୁ ଶକ୍ତ ନୁହେଁ ଏଥିସହିତ ଆମେ ଏହି ପାଠର ଶେଷରେ ପହଞ୍ଚିଗଲେଣି ଆମେ ଯାହା ଶିଖିଲେ ତାକୁ ମନେ ପକାଇବା ଏକ ସାଧାରଣ କମ୍ ଓଜନ କପଡ଼ା ପାଇଁ ଛୋଟ ସିଲେଇ ଆବଶ୍ୟକ ହୋଇଥାଏ ଦୁଇ ସାଧାରଣତଃ ମଧ୍ୟମ ଓଜନ କପଡ଼ା ପାଇଁ ମଧ୍ୟମ ସିଲେଇ ଆବଶ୍ୟକ ହୋଇଥାଏ ତିନି ସାଧାରଣତଃ ଅଧିକ ଓଜନ କପଡ଼ା ପାଇଁ ଲମ୍ବା ସିଲେଇ ଆବଶ୍ୟକ ହୋଇଥାଏ ଚାରି କପଡ଼ାର ଶେଷ ଭାଗ ପାଇଁ ଛୋଟ ସିଲେଇ ଆବଶ୍ୟକ ହୋଇଥାଏ ପାଞ୍ଚ କପଡ଼ାର ଧଡ଼ି ପାଇଁ ଲମ୍ବା ସିଲେଇ ଆବଶ୍ୟକ ହୋଇଥାଏ ଆପଣ ଏହିପାଟରେ ଭିନ୍ନ ଭିନ୍ନ ସିଲେଇ ଶିଖିଲେ ଯାହାକି ଆପଣ ସିଲେଇବେଳେ ବ୍ୟବହାର କରିପାରିବେ ଆପଣ ମନେ ରଖନ୍ତୁ କି ଭିନ୍ନ କପଡ଼ା ଅନୁସାରେ ସିଲେଇର ଲମ୍ବା ସୂଚନା ଅତ୍ୟନ୍ତ ଆବଶ୍ୟକ ହୁଏ ଆମେ ଆସନ୍ତା ଅଧ୍ୟାୟରେ ପଢ଼ିବା କିପରି ପାଦ ସିଲେଇ ମେସିନ୍ର ଦୈନିକ ଉପଚାର କରିପାରିବା